ନମସ୍କାର, ଜୟ ଜଗନ୍ନାଥ। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ @ଐଶ୍ୱର୍ଯ୍ୟା ନାୟକ 7935କୁ। ଆଜି ସକାଳୁ ସକାଳୁ ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି, ଯେଉଁଟାକି ସୁଜି ବର୍ଫି। ସୁଜି ବର୍ଫି ବନେଇବା ବହୁତ ଇଜି, ଯେଉଁଟାକି 10-15 ମିନିଟ୍ ମ୍ୟାକ୍ସିମମ୍ ଲାଗିବ ସୁଜି ବର୍ଫି ବନେଇବାକୁ। ତ ଫାଷ୍ଟ ଆପଣ କ'ଣ କରିବେ ନା, କଢ଼େଇ ବସେଇବେ। ତ ଗୋଟେ କପ୍ ସୁଜି ପକେଇକି ତାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତ ହେଇସାରିଲା ପରେ ତାକୁ କାଢ଼ିଦେବେ। ତାପରେ କାଜୁ, କିସମିସ୍ ତାକୁ ଟିକେ ଘିଅରେ ଭାଜିଦେବେ। ଭାଜି ସାରିଲା ପରେ କାଢ଼ିଦେବେ। ସୁଜିଟାକୁ ବି ଘିଅରେ ଭାଜିଥିବେ। ତାପରେ ଟିକେ କ୍ଷୀର ଦେଇକିନା କଢ଼େଇରେ ବସେଇବେ। ତା ଦେହରେ ଗୋଲମରିଚ ପକେଇଲେ ପକେଇବେ, ତ ଯାହାକୁ ଭଲ ଲାଗେ ନା, ସିଏ ବି ତାକୁ ସ୍କିପ୍ କରିଦେବେ। ଅଳେଇଚ ପକେଇବେ, ତା ସହିତ ଚିନି ପକେଇବେ। ତାପରେ ସେଟା କ୍ଷୀର ଫୁଟି ସାରିଲା ପରେ ଟିକେ ଫୁଟିବାକୁ ଟିକେ ଛାଡ଼ିଦେବେ କ୍ଷୀରଟାକୁ। ତାପରେ ସୁଜି ଆଉ କାଜୁ, କିସମିସ୍ ଯାହା ବି ଆପଣ ରଖିଥିବେ, ତାକୁ ସବୁ ପକେଇଦେବେ। ସିଏ ସୁଜି ପୁରା ହେଲା ପର୍ଯ୍ୟନ୍ତ ଟିକେ ସୁଜି ଖୋଲିବ। ଖୋଲି ସାରିଲା ପରେ, ତ ଯେତେବେଳେ ପୁରା କାଠୁଆ ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା, ଗୋଟେ ଥାଳିରେ ଗୁଆ ଘିଅ ଲଗେଇଥିବେ। ସେ ଥାଳିରେ ଟିକେ ଗୁଆ ଘିଅ ମେଲ୍ଟ କରିଦେଇଥିବେ ଲଗେଇକି, ତା ଉପରେ ସେ ସୁଜିକି ଢାଳିଦେବେ। ତାପରେ ତାକୁ ଟିକେ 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 ଖାଲି ହାତ ମାରିକି ମିଠା ହେଇଯିବ। ତାପରେ ସେ ସୁଜିକୁ ଛୁରୀରେ ପିସ୍ ପିସ୍ କରିକି କାଟିବେ। କାଟିକିନା ଆପଣ ଖାଇବେ, ଯାହାକୁ ଦେବା କଥା ଦେବେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ। ତ ସୁଜି ବର୍ଫି ବହୁତ ଇଜି ବନେଇବା, 10-15 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ତ ଏହା ବହୁତ ଟେଷ୍ଟି ବି। ଆକୁ ଗୋଟେ ଦୁଇ ଦିନ ବି ଷ୍ଟୋର୍ କରି ରଖିପାରିବେ, ଖାଇପାରିବେ ଆଉ ବହୁତ ଇଜି। ମୁଁ କରିଛି, ଆପଣମାନେ ଦେଖିପାରୁଥିବେ କେତେ ଭଲସେ ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.